ଆଜି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଚତୁର୍ଥ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାରେ 3ଟି ନାମାଙ୍କନ ପତ୍ର ଦାଖଲ କରାଯାଇଛି। କେନ୍ଦ୍ରାପଡ଼ା ଲୋକସଭା ଆସନ ଓ ପାଟକୁରା ବିଧାନସଭା ଆସନ ପାଇଁ ଶ୍ରୀକାନ୍ତ ସାମଲ ନାମକ ଜଣେ ବ୍ୟକ୍ତି ପୃଥକ ପୃଥକ 2ଟି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହାଛଡ଼ା ମହାକାଳପଡ଼ା ବିଧାନସଭା ଆସନ ପାଇଁ ଭୀମସେନ ସେଠୀ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଉଭୟ ପ୍ରାର୍ଥୀ ସ୍ୱାଧୀନ ପ୍ରାର୍ଥୀ ଭାବରେ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। କାହା ସାଙ୍ଗରେ ଟକ୍କର ଦେବେ ଆପଣ ଅଛନ୍ତି? ଟକ୍କର ତ ସ୍ୱାଧୀନ ଦଳ ହେଉଛି। ଏ ଲଢ଼େଇ ଜୋରଦାର ହେବ, ଏ ଚତୁର୍ଥମୁଖୀ ଲଢ଼େଇ ହେବ। ଏ ଲଢ଼େଇରେ କିଏ ଜିତିବ କିଏ ହାରିବ, 46ଟି ଗୋଟିଏ ପଞ୍ଚାୟତର ଜନସାଧାରଣ କହିବେ। ଯଦି ଜିତିବାରେ କ'ଣ କରିପାରିବ ଲୋକମାନଙ୍କ ପାଇଁ? ନିଶ୍ଚୟ ମୁଁ 100% ଗ୍ୟାରେଣ୍ଟି ଦେଉଛି, 46ଟି ଗୋଟି ପଞ୍ଚାୟତ ଭିତରେ ମୋତେ ଜନସାଧାରଣ ବାଛିଛନ୍ତି, ମୁଁ ନିହାତି ଜିତିବି। ଏଇଟା ତେଢ଼ ମାତ୍ର ବିଶ୍ୱାସ ମୋ ଉପରେ ଅଛି, ଆଉ ସନ୍ଦେହ ବି ନାହିଁ। 46ଟି ଜନସାଧାରଣ ନିର୍ବାଚନ କ'ଣ ମହାକାଳପଡ଼ାର ବିକାଶ ହେଇଛି ଏବଂ କ'ଣ ଆପଣ ଯଦି ଜିତି ସାରିଲା ପରେ କ'ଣ ବିକାଶ? ମହାକାଳପଡ଼ାର ବିକାଶ ହେଇଛି, ଗୋଟେ ଭଲ କଥା ପଚାରିଲ, ଯେଉଁଟାକି ଶୁଣନ୍ତୁ, ଗୋଟେ ନ୍ୟାୟ ଯେଉଁଟା କହୁଛନ୍ତି ବା ଶାସନ ଚାଲିଅଛି ତାହା ସମ୍ପୂର୍ଣ୍ଣ ନାହିଁ। ସେଟା କେମିତି ପରିପ୍ରକାଶ ସେଟା ଏଷ୍ଟାବ୍ଲିଶ୍ କରିବ, ସେ ହେଉଛି ପାର୍ଟିର ଉଦ୍ଦେଶ୍ୟ। 2ଟି ଜିନିଷ ରହିଛି, ଦାରିଦ୍ର୍ୟର ଯେଉଁ ସମସ୍ୟା ରହିଛି ବା ଦାରିଦ୍ର୍ୟ, ସମସ୍ତେ କହୁଛନ୍ତି ଦାରିଦ୍ର୍ୟତା, କିନ୍ତୁ ଦାରିଦ୍ର୍ୟ ପ୍ରତି କେହି ବି କୌଣସି ଦଳ ଗୁରୁତ୍ୱ ଦେଉନାହାନ୍ତି। ସେଇଟା କେମିତି ବନ୍ଦ ହେବ ବା କେମିତି ସେଟା ନ ହେବ, ଦାରିଦ୍ର୍ୟଟା କେମିତି ନ ହେବା ପାଇଁ ମୋର ଉଦ୍ଦେଶ୍ୟ। ଦାରିଦ୍ର୍ୟ ସୃଷ୍ଟି କରାଉଛନ୍ତି ଲୋକ, ଦଳ ଆମ କରାଉଛନ୍ତି, ଏବେ ଯେଉଁ ଦଳ ସବୁ ଅଛନ୍ତି ଶାସନ, ସେମାନେ ଦାରିଦ୍ର୍ୟ ସୃଷ୍ଟି କରୁଛନ୍ତି, ଯୁବଗୋଷ୍ଠୀକୁ ଠିକ୍ ରାସ୍ତାରେ ନେଲେନି, ତାଙ୍କୁ ଭୁଲ ରାସ୍ତାରେ ପୁରେଇଲେ। ଆପଣଙ୍କର ଯଦି ମଦ ଦୋକାନ, ଯଦି ଆପଣଙ୍କ ଭାରତରେ ପାନ ଦୋକାନ ଭଳି ସବୁଆଡ଼େ ହେବ, ପିଲା କେତେବେଳେ ସମୟ ତାହେଲେ ତା ଲାଇଫ୍ ତିଆରି କରିବା ପାଇଁ, ସନ୍ଧ୍ୟା ସମୟ ପ୍ରିପାରେସନ୍ କ'ଣ କରିବ, କି ଭାବିବ ନା ସେ ଯାଇକରି କେଉଁଠି ବସିକି ସମୟ କାଟିକି ନଷ୍ଟ କରିବ? ପ୍ରମୁଖ ରାଜନୈତିକ ଦଳ ଭିତରେ ଆପଣ ଯେଉଁ ମୁଦାକୁ ନେଉଛନ୍ତି, ସେ ମୁଦାକୁ ଲୋକେ କେତେ ଦୂର ଗ୍ରହଣ କରିବେ ଆପଣ ଅଛନ୍ତି? ଦେଖନ୍ତୁ, ଲୋକ ଗ୍ରହଣ କରିବେ ନିଶ୍ଚିତ, ଲୋକ ବିକଳ୍ପ ଖୋଜୁଛନ୍ତି, କିନ୍ତୁ ଲୋକଙ୍କ ପାଖରେ ଆମେ ପହଞ୍ଚି ପାରିନି, ଏଇଟା ବି ସମସ୍ୟା। ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବର୍ତ୍ତମାନ ଗୋଟେ ଅର୍ଥର ଗୋଟେ ଗୁରୁତ୍ୱଟା ବଢ଼ିଯାଏ, କାରଣ ବର୍ତ୍ତମାନ ଯେଉଁ ବଡ଼ ବଡ଼ ରାଜନୈତିକ ଦଳମାନେ ଯେଉଁ ଅର୍ଥ ବ୍ୟବହାର ଯେଉଁ ପ୍ରକାର କରୁଛନ୍ତି, ଦୁଇଟି ଜିନିଷ, ଗୋଟେ ଅର୍ଥ ଗୋଟେ ମଦ, ଏ ଦୁଇଟା ଜିନିଷ ଏତେ ପରିମାଣରେ ବଢ଼ି ଚାଲିଛି, ଲୋକଙ୍କୁ ଆଉ ସମୟ ଦେଉନାହାନ୍ତି କିଛି ଭାବିବା ପାଇଁ। ଯଦି ଆମେ ସେଇ ଜାଗାରେ ପହଞ୍ଚିଗଲୁ ଲୋକଙ୍କ ପାଖରେ, ନିଶ୍ଚିତ ବିକଳ୍ପ ଭାବରେ ପରିବର୍ତ୍ତନ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ୍ ଟିଭି।